ରହ ରହ ଆରେ ବାଷ୍ପୀୟ ସକଟ, ଦେଖିବି ଚିଲିକା ଚାରୁ ଚିତ୍ରପଟ। ମନେ ପଡ଼ିଯାଏ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ କବିତା, ଯାହା ଆମେ ଯେତେବେଳେ ବି ଟ୍ରେନ୍ରେ ଟ୍ରାଭେଲ୍ କଲାବେଳେ ଆମେ ଦେଖିବା ଚିଲିକା ପାଖାପାଖି ଆସୁଆସୁ, ସତରେ ଆମର ଭାରି ମନ ଭରିଯାଏ ଯେ ଗେଟ୍ ପାଖକୁ ଯିବା କିମ୍ବା ଝରକା ପାଖକୁ ଯାଇକି ଚିଲିକାର ଦୃଶ୍ୟ ଦେଖିବା, ଯାହା ଆମର ଉତ୍କଳମଣି ଗୋପବନ୍ଧୁ ଦାସଙ୍କର କବିତାରେ ବର୍ଣ୍ଣିତ ହୋଇଛି। ତ ଚାଲନ୍ତୁ ଆମେ ଦେଖିବା ଆଜି ଦୃଶ୍ୟ, ଯାହା ମୁଁ ଟ୍ରେନ୍ରୁ ଚିଲିକାକୁ ଉତ୍ତୋଳନ କରିଅଛି। ତ ଚାଲନ୍ତୁ ଦେଖିବା ଆଉ ମଜା ନେବା।